ଝିଅ ଆଜି ରେଡି ହେଇଥିବୁ ତୋ ଘର ଲୋକ ଦେଖିବାକୁ ଆସିବେ। ଯା ରେଡି ହେଇଯିବୁ ଯା। ଆସ ଆସ ଆସ। ଆଉ କାଇଁ ଲେଟ୍ କର ଝିଅ ଡାକ ଦେଖା କାମଟା ସାରା ଆରେ ମା ଶୁଭ ଆଇଲୁ ରେ। ଆଉ ଆମର ଝିଅ ପସନ୍ଦ ହେଇଛି। ଆଉ ତମ ମତାମତ କଣ କହିବ ଆଉ? ଦେଖନ୍ତୁ ମତ ଦବା ଆଗରୁ ମୋ ଝିଅଟି ପଚାରି ଦଉଛି। ତୋଟେ କଥା ପଚାରିଥାନ୍ତି। ହଁ ବାପା ପଚାର। ତୁ ଯଦି କାହାକୁ କଥା ଦେଇଛୁ କହ ତାହେଲେ ମୁଁ ଏ ବାହାଘର ଆଉ ଆଗେଇବିନି। ନାଇଁ ବାପା ମୁଁ ତୁମ ଦେହ ଝୁଇଁ କହୁଛି କାହାକୁ କଥା ଦେଇନି। ହଉ ଆମେ ଏଥର ଆସୁଛୁ। ହଉ ଯା ଆପଣ ମତେ ଟିକେ ବାପା ମୋତେ ଭୁଲ ବୁଝିବନି। ମୁଁ ସେଇଦିନ କହିବାକୁ ସାହସ କରିପାରିଲିନି। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତା ସହିତ ପଳେଇ ଆସିଛି। ମୋତେ କ୍ଷମା କରିଦେବ ବାପା। ତମ ଯଦି ପଶିବାର ବଳ ନଥିଲା ତମେ ବାହା ହଉଥିଲ କଣ ପାଇଁ? ତମେ ଯଦି ରହିବାର ଇଚ୍ଛା ନଥିଲା ତମେ ଆସୁଥିଲ କଣ ପାଇଁ? ମୁଁ ଆଉ ରହିପାରିବିନି ତମ ସାଙ୍ଗରେ। ବାପା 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 ଆରେ ଯା କାହା ଖୋଜୁ? ଶିବା ଭାଇ ବାପା ନାହାନ୍ତି କି? ମୁଁ ସେଇଟା ଘର ସାଇ ଗଲା ପରେ ବାପା ତମ ଝିଅର ଯଦି ଏତେ ଗୁଣ ଥିଲା ତମ ଆଙ୍କ ସହ ବନ୍ଧୁ ବାନ୍ଧୁଥିଲ କଣ ପାଇଁ? ତମ ପାଇଁ ଆମ ମାନ ସମାନ ସବୁ ମାଟିରେ ମିଶିଗଲା। ଯାଅ କୋଉ ମୁହଁରେ ଠିଆ ଯାଅ। ଦେଖ ଯୋଉଠି ବାପୁ ହେଇଛି ଝିଅ ତୁମ ଦେହ ଝୁଇଁ କହୁଛି କାହାକୁ କଥା ଦେଇନି।